ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖ, ମୁଁ ଆଜି କେଉଁଠିକୁ ଆସିଛି। ଆମ ବାଡ଼ିକୁ ଆସିଛି। ଦେଖ, ମୋ ବାଡ଼ିରେ କ'ଣ କ'ଣ ହେଇଛି ସବୁ। ଦେଖନ୍ତୁ, ଏଇଟା ଆମ ବାଡ଼ି, ବାଡ଼ିର ପୁରା ଏଣ୍ଟାୟାର ଭ୍ୟୁ। କ'ଣ କ'ଣ ସବୁ ପରିବା ହେଇଛି, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ ମୂଳା ଗଛ। ଛୋଟ ଛୋଟ ମୂଳା ହେଇଛି, ଏବେ ବଡ଼ ହେଇନି। ଏଇଟା ମୂଳା ଗଛ। ଏଇଟା ଦେଖନ୍ତୁ, ଆମର ମୂଳା ଗଛ କେତେ ସାରା ହେଇଛି। ଏଇଟା ଦେଖନ୍ତୁ, ଏଇଟା ଆମର ପାଳଙ୍ଗ ଗଛ। ପାଳଙ୍ଗ ଶାଗ, ଯେଉଁଟାକି ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ବହୁତ ସାରା ହେଇଛି ଆମ ବାଡ଼ିରେ, ଦେଖନ୍ତୁ। ଏଟା ପୁରା ଏତିକି ଜାଗା ଆମର କୋବି ଗଛ ଲଗା ହେଇଛି। କୋବି ଗଛ ଏବେ ଛୋଟ ଅଛି, କିଛି ଦିନ ପରେ ବଡ଼ ହେଇଯିବ। ବଡ଼ ହେଇଗଲେ ମୁଁ ଦେଖେଇବି ଏଇଟା ଆପଣମାନଙ୍କୁ କି କୋବି। ନହେଲେ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ମଧ୍ୟ ଜଣାନ୍ତୁ ଏଇଟା କି କୋବି ଗଛ। ଏଇଟା ଆଉ ଗୋଟେ ଶାଗ, ହେଲେ ମୁଁ ଜାଣିନି ଏଇଟା କି ଶାଗ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଜାଣିଛନ୍ତି ଯଦି ମୋତେ କହିବେ ଏଇଟା କି ଶାଗ। ମୁଁ ଜାଣିନି ଏଇଟା କି ଶାଗ। ଏଇଟା ବହୁତ ଅଳ୍ପ ଅଳ୍ପ ହେଇଛି, ଭଲସେ ହେଇନି ଏଇ ଶାଗଟା। ଆପଣମାନେ ଯଦି ଜାଣିଛନ୍ତି, ମୋତେ କହିବେ ଏଇଟା କି ଶାଗ। ଦେଖନ୍ତୁ, କୋଶଳା ଶାଗ କେତେ ସାରା ହେଇଛି। ମୋର ଫେଭରେଟ୍ ଶାଗ, ମୋତେ ବହୁତ ହି ଭଲ ଲାଗେ କୋଶଳା ଶାଗ ଖାଇବାକୁ, କୋଶଳା ଶାଗର ଭଜା। ଦେଖନ୍ତୁ, ଆମର ଏଇଟା ଖିଆ ହେଉଛି ବି, ବଡ଼ ବଡ଼ ହେଇଯାଇଛି। ଗୋଟେ କ'ଣ ଶାଗ ଦିଆ ହେଇଥିଲା, ସେଇଟା ହେଇନି, ପୋକ ଲାଗିଯାଇଛି। ଏପଟେ ଯେତେ ସାରା ବି ଗଛ ଲଗା ହେଇଥିଲା, ଚାରା ସବୁ କିଛି ହେଇନି, ପୋକ ଲାଗିଯାଇଛି। ବହୁତ ଅଳ୍ପ ଅଳ୍ପ ହେଇଛି, ଦେଖିପାରୁଥିବେ। ଆଉ ଏପଟେ ତ ବିଲକୁଲ ହିଁ ହେଇନି, ବହୁତ ହି କମ୍ ହେଇଛି। ଏଇଟା ଉଠିନି କ'ଣ ପାଇଁ କେଜାଣି। ଏପଟେ ବୋଧେ ମାଟିର କମ୍ପୋଜିସନ୍ ଭଲ ନଥିଲା କି କ'ଣ ସର୍ଟେଜ୍ ହେଇଥିବ, ସେଇଥିପାଇଁ ଭଲସେ ହେଇନି। ତ ଏଇଟା ଥିଲା ଆମର ବାଡ଼ିର ଭିଡ଼ିଓ। ଏ ମୋ ପିଇସି ଠିଆ ହେଇଛି। ଏଇଟା ଆମ ବାଡ଼ିର ଏଣ୍ଟାୟାର ଭ୍ୟୁଟା। ଏଇଟା ଆମ ବାରିଆଡ଼େ ବାଡ଼ି। ଆମ ଘରେ ଆହୁରି ମଧ୍ୟ ବାଡ଼ି ଅଛି, ସେଇଟା ମୁଁ ଆପଣମାନଙ୍କୁ ଆଉ କେଉଁ ଦିନ ବ୍ଲଗ୍ରେ ଦେଖେଇଦେବି। ରହୁଛି, ଜୟ ଜଗନ୍ନାଥ।